ସୁନାର ଅଳଙ୍କାର ଗଢ଼ିବା ପାଇଁ ତାକୁ ଲୁହାର ହାତୁଡ଼ିର ପିଟା ଯାଇଥାଏ, ଆଉ ଲୁହାର ହତିଆର ଗଢ଼ିବା ପାଇଁ ମଧ୍ୟ ଲୁହା ହାତୁଡ଼ି ନେଇ ପିଟା ଯାଇଥାଏ। କିନ୍ତୁ ଯେତେବେଳେ ସୁନାକୁ ପିଟା ଯାଇଥାଏ, ସେତେବେଳେ ସେ କୌଣସି ଶବ୍ଦ କରେ ନାହିଁ। କିନ୍ତୁ ଯେତେବେଳେ ଲୁହାକୁ ପିଟା ଯାଇଥାଏ, ସେତେବେଳେ ସେ ବହୁତ ଜୋରେ ଶବ୍ଦ କରିଥାଏ। ଏ କଥାକୁ ନେଇ ଦିନେ ସୁନା ଲୁହାକୁ ପଚାରିଲା ଯେ, ଭାଇ, ମୋତେ ବି ଲୁହାରେ ପିଟା ଯାଉଛି, ତମକୁ ବି ଲୁହାରେ ପିଟା ଯାଉଛି, କିନ୍ତୁ ମୋତେ ଯେତେବେଳେ ପିଟା ଯାଉଛି, ସେତେବେଳେ ମୁଁ କୌଣସି ଶବ୍ଦ କରୁନାହିଁ। କିନ୍ତୁ ତମକୁ ଯେତେବେଳେ ପିଟା ଯାଉଛି, ତମେ ଏତେ ଜୋରେ କାହିଁକି ଚିଲଉଛ? ଲୁହା ଏକ ବହୁତ ସୁନ୍ଦର ଉତ୍ତର ଦେଲା। ସେ କହିଲା ଯେ, ଦେଖ ଭାଇ, ତୁ ହେଉଛୁ ସୁନା, ତତେ ଲୁହା ଦ୍ୱାରା ପିଟା ଯାଉଛି ଆଉ ଲୁହା ସହିତ ତୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ମୋତେ ମୋ ନିଜ ଲୋକ ଦ୍ୱାରା ପିଟା ଯାଉଛି, ଆଉ ଯେତେବେଳେ ନିଜ ଲୋକ କଷ୍ଟ ଦେଇଥାଏ ନା, ସେତେବେଳେ ସେ କଷ୍ଟ ବହୁତ ଜୋରରେ ହୋଇଥାଏ। ସେଥିପାଇଁ ମୁଁ ଏତେ ଜୋରରେ ଚିଲାଇଥାଏ। ତ ସାଙ୍ଗମାନେ, ଠିକ୍ ସେମିତି ଯେତେବେଳେ ଆମକୁ ବାହାର ଦୁନିଆ କଷ୍ଟ ଦେଇଥାଏ, ସେତେବେଳେ ଆମକୁ ସେ କଷ୍ଟ ବାଧି ନଥାଏ, ଆମେ ତାକୁ ସହଜରେ ସହିଯାଉ। କିନ୍ତୁ ଯେତେବେଳେ ନିଜ ଲୋକ କଷ୍ଟ ଦେଇଥାନ୍ତି, ସେତେବେଳେ ସେ କଷ୍ଟକୁ କେବେ ହେଲେ ସହି ହୁଏ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ।